ଭାଷାରେ ଏଗାର ସେଞ୍ଚୁରୀ ସମୟର କଥା। ଅନନ୍ତ ବର୍ମନ ଚୁଡ଼ଗଙ୍ଗଦେବ ଫ୍ରମ୍ ଆନ୍ଧ୍ରପ୍ରଦେଶରୁ ମୁଖଲିଙ୍ଗମରୁ ବାରବାଟୀ କଟକ ଦୁର୍ଗ ତିଆରି ହୋଇଥିଲା ଏଗାର ସେଞ୍ଚୁରୀ ସମୟର କଥା। ଦୁଇଟି ମହାନଦୀ କାଠଯୋଡ଼ି ସଙ୍ଗମ ସ୍ଥଳରେ ବାରବାଟୀ ଦୁର୍ଗ ତିଆରି ହେଲା। ପରବର୍ତ୍ତୀ ଅବସ୍ଥା ନଅ ତାଲା ବିଶିଷ୍ଟ କୋଠାରେ ଏବଂ ସେତେବେଳେ ଥିଲା କଟକ ଥିଲା ଓଡ଼ିଶାର ରାଜନୈତିକ ସାମାଜିକ ସାଂସ୍କୃତିକ ପ୍ରାଣକେନ୍ଦ୍ର ଓଡ଼ିଶାର ଏବଂ ସେତେବେଳେ ତିଆରି ହୋଇଥିଲା ନଅ ତାଲା କୋଠା। ଇଏ ଗୋଟିଏ ଓଡ଼ିଶାର ହେରିଟେଜ ଗର୍ବ ଗୌରବର କଥା ଥିଲା ବାରବାଟୀ ଦୁର୍ଗ। ଆଜି ଦିନରେ ହଜାର ବର୍ଷର ଗୌରବ ବହନ କରି ଏ ଦୁର୍ଗ ଚାଲିଛି ସାର୍। ସାର୍ ମୁଁ ଆପଣଙ୍କ ଜରିଆରେ ଚେୟାରମ୍ୟାନ୍ ସାର୍ଙ୍କ ଜରିଆରେ ମୁଁ ଖାଲି କହିବାକୁ ଚାହୁଁଛି କଟକର ଏଇ ସ୍ମାରକୀ ସମ୍ପର୍କରେ 2008 ଆଉ 2009 ମସିହାରେ କେନ୍ଦ୍ର ସରକାର 17 କୋଟି 25 ଲକ୍ଷ ଟଙ୍କାର ଏକ ବ୍ୟୟ ଅନୁମୋଦନ କରି ଯେଉଁଟାକି ଆଜି ଦିନରେ କୁହାଯାଉଛି ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସ୍କିମ୍ ଫର୍ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଟାଉନ୍ ପ୍ରୋଗ୍ରାମ୍ ଇନ୍ କଟକ ଓଡ଼ିଶା ବାରବାଟୀ ଦୁର୍ଗକୁ ସେହି ପ୍ରୋଜେକ୍ଟରେ ନିଆଗଲା। ଆର ରିନୋଭେସନ୍ ଆର ମଡର୍ଣ୍ଣାଇଜେସନ୍ କରିବା ପାଇଁ ଏ ସ୍ମାରକୀ ରଖିବା ପାଇଁ ଏ ଦୁର୍ଗର ଗୌରବ ହେଉଛି ଏ 17 କୋଟି ଟଙ୍କା ବିନିମୟରେ ASI ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ CMC କଟକ ମ୍ୟୁନିସିପାଲ କର୍ପୋରେସନ ସହଯୋଗରେ ଏଟା କରିବା ପାଇଁ ଥିଲା। ଏଇଟା କଟକ ମ୍ୟୁନିସିପାଲ କର୍ପୋରେସନ ତା କାମ ଯେତିକି ଦେଇଥିଲେ ସାର୍ରେ ଆଉ 12 କୋଟି ଟଙ୍କା ଥୁଆ ହେଇଛି ସାର୍। 14 ବର୍ଷ ହେଇଗଲା ASI ନା ପରମିସନ ଦେଉଛି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଜୋନ୍ ହେଉଛି ASI ଅଣ୍ଡରରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଡିପାର୍ଟମେଣ୍ଟ ଅର୍ଡ଼ରରେ ଯାଉଛି କାହାକୁ ଆଲାଓ କରୁନି। ରାଜ୍ୟ ସରକାର ନିବେଦନ କଲେଣି ଓଡ଼ିଶା ହାଇକୋର୍ଟ ରିଭ୍ୟୁ କରି ନିର୍ଦ୍ଦେଶ ଦେଲା ତା ସତ୍ତ୍ୱେ ବି ହେଉନାହିଁ ଏବଂ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଏବଂ ସେଠି RDC କୌଣସି ଅଗ୍ରଗତି ହେଉନାହିଁ। ଏହି ଦୁର୍ଗ ଭିତରେ ସାର୍ ଏକ ଷ୍ଟାଡିୟମ୍ ଅଛି ଆମର ଇଣ୍ଡୋର ଷ୍ଟାଡିୟମ୍ ଓଡ଼ିଶାର ଗର୍ବ ଗୌରବ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଦି ଷ୍ଟେଟ୍ ଅଫ୍ ଓଡ଼ିଶା। ସେଥିରେ ସାରା ରାଜ୍ୟର ଇଣ୍ଟରଷ୍ଟେଟ୍ ପଡ଼ୋଶୀ ରାଜ୍ୟର ପିଲାମାନେ ପ୍ରାକ୍ଟିସ୍ କରି ଖେଳ ଖେଳନ୍ତି। ଆମେ ବି ସାର୍ 30 ବର୍ଷ ଧରି ହେଲେ ମର୍ଣ୍ଣିଂ ୱାକ୍ କରୁ ସେଠି ନା ସାର୍ ଭିତ୍ତିଭୂମି ଅଛି ନା କୌଣସି ମେଣ୍ଟେନାନ୍ସ ହେଉଛି ତାର କୌଣସି ଚାଲିବା ପାଇଁ ରାସ୍ତା ନାହିଁ ଲାଟ୍ରିନ୍ ବି ଗୋଟେ ବ୍ୟବସ୍ଥା ନାହିଁ ଏତେ କଦର୍ଯ୍ୟ ଅବସ୍ଥାରେ ଅଛି। ଆମେ ଡିମାଣ୍ଡ କରୁଛୁ ଯେ ଆପଣଙ୍କ ଜରିଆରେ ଚେୟାରମ୍ୟାନ୍ ସାର୍ଙ୍କ ନିବେଦନ ଜରିଆରେ କରିବାକୁ ଚାହୁଁଛୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦିଆଯାଉ ଏ କାମ କେବେ କେବେ ତାରିଖରେ ପୂର୍ଣ୍ଣାଙ୍ଗ ହେବ ଏବଂ ଯେଉଁ ସ୍ପୋର୍ଟସ୍ ଜାଗା ଅଛି ଯେଉଁଥିରେ ଭାରତବର୍ଷର ବିଭିନ୍ନ ରାଜ୍ୟର ପିଲା ପ୍ରାକ୍ଟିସ୍ କରନ୍ତି ଆମମାନେ ସେଠି ମର୍ଣ୍ଣିଂ ୱାକ୍ କରୁ ଦୀର୍ଘ 30 ବର୍ଷ ଧରି ତା ୱାକିଂ ଟ୍ରାକ୍ ନାହିଁ ଯେ ମେଣ୍ଟେନାନ୍ସ ଦାୟିତ୍ୱ ରାଜ୍ୟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ନେଉ ନହେଲେ ଅଲମ୍ପିକ୍ ଆସୋସିଏସନ୍ ନେଉ କିନ୍ତୁ ଏ ପ୍ରୋଜେକ୍ଟ ୱାର୍କ କେବେ କମ୍ପ୍ଲିଟ୍ ହେବ ଆପଣଙ୍କ ଜରିଆରେ ନିର୍ଦ୍ଦେଶନାମା ଆସୁ। କଟକ ଓଡ଼ିଶାର ଗର୍ବ ଓ ଗୌରବ ବାରବାଟୀ ଦୁର୍ଗ ଏ 1803 ମସିହାରେ ବ୍ରିଟିଶ ସଭା ଶେଷରେ ପ୍ରବେଶ କଲା କଟକ ଇଏ ହେଉଛି ଗୌରବର କଥା।